ତୋର ଓକେ ଦେଖ ତୃତୀୟ ଶ୍ରେଣୀ ପିଲେ ତୁମକୁ ମୁଁ ଆଗରୁ ପଢ଼େଇଥିଲି ଅକାର କି ଅଠା ଅକାର ଯାକେ ଯୁକ୍ତାକ୍ଷର ହେଲା ଓଡ଼ିଆରେ ହଉ ଇଂଲିଶରେ ହଉ ହିନ୍ଦୀରେ ହଉ କେମିତି ଲେଖା ହେଇଯିବ ବତେଇନଥିଲି ଆଜି ତୁମର ପରୀକ୍ଷାର ସମୟ କ'ଣ ଆସିବ ନ ଦେଖିନା ମୁଁ ଡାକିବି ତୁମେ ସବୁ ନିଜେ ନିଜେ ଲେଖିବ ବୁଝିଲ କି ନାହିଁ ଯିଏ ନ କହିପାରିବ ଯିଏ ନ କହିପାରିବ ଉମେଶେ ତୁ ଟାଙ୍ଗେ ଦନ ହାଣିବୁ ବୁଝିଲ କି ନାହିଁ ତୁ କ'ଣ କରିବୁ ଏଠି ଆସ ଉମେଶ ଏଠି ପଳେଇ ଆସେ ଏଠି ହେଇ ତା ପଛକୁ ଆସେ ଉମେଶକୁ ମୁଁ ଟାଙ୍ଗେଟା ଦେବି ବଳି ଦେବ କ'ଣ ଦେବ ବଳି ଏଠି ମୁଁ କୁଠି କରିଛି ମଙ୍ଗଳା କୁଠି କରିଛି ତୁ ବଳି ଦେବୁ କ'ଣ କହୁଛୁ ଯାହାର ଭୁଲ ହେଲା ବଳି ବୁଝିଲ କି ନାହିଁ କେମିତି ଲେଖିବ ଦେଖ ଏଇ ଖାତାରେ ମୁଁ ବସେଇ ଦେଉଛି ଏଠି ଲେଖିବ ଓଡ଼ିଆ କ'ଣ ଲେଖିବ ମୁଁ ଲେଖିଦେଇଛି ଖାତା ଦେଖ ଏଟା ଓଡ଼ିଆ ଲେଖିବ ମଝିରେ କ'ଣ ଲେଖିବ ଇଂଲିଶ ଏୟାରପୋର୍ଟ କାନ୍ଥପଟ ଲେଖିବ କ'ଣ ହିନ୍ଦୀ ଏଚ ଆଇ ଏନ୍ ଡି ଆଇ ଉଡ଼ା ଓଡ଼ିଆ ଲେଖିବ ହିନ୍ଦୀ ଏମିତି ଦେଖିଲେ ଲେଖିଦିଅ ମଝିରେ ହେଲା ନାଇଁ ନାଇଁ ମାର୍କ ନାହିଁ ହେଇଟି ତ ଡାଇରେକ୍ଟ ମୁଁ ଦେଖିବି ପିଟିବି ଆଉ ଯାହାର ଭୁଲ ହେଇଟା ପିଟିବି ଅଫ୍ କରିଦେ ଟିକେ ଟିକେ ପୋଷ୍ଟ କରିଦେ ଚାଲିଲା ଆରେ ସ୍କେଲ୍ ଟାଣି ଦିଅ ହେଲା ଇଂଲିଶ ଧାଡ଼ିରେ ଗୋଟେ ଓଡ଼ିଆ ଧାଡ଼ିରେ ଗୋଟେ ଆଉ ହିନ୍ଦୀ ଧାଡ଼ିରେ ଗୋଟେ ତୁ ଟାଣିଦେ ସାରିଲି ତୋର ଟାଣେ ଜଲ୍ଦି ତୋର ସରିଲା ତାକୁ ଦେ ଦିଶାକୁ ଦେ ସେ ଟାଣିଦେବ ଠିକ୍ ଅଛି ଖାଲି ଗୋଟେ ଗୋଟେ ଗାର ହେଲା ଗୋଟେ ଗୋଟେ ଗାର ସାରିଲି ଜଲ୍ଦି ପୋଷ୍ଟ କର ପୋଷ୍ଟ କର ହେଲା ଏବେ ମୁଁ ଡାକିବି ହେଲା ସବୁ ଡାକିବି ଅକାରଠୁ ଅକାର ଓଡ଼ିଆ ଲେଖିବ ଓଡ଼ିଆ ପଟେ ଇଂଲିଶ ଲେଖିବ ଇଂଲିଶ ପଟେ ତାର ହିନ୍ଦୀଟା କେମିତି ଲେଖାଯିବ ସେଠି ଲେଖିବ ବୁଝିଲେ ନାହିଁ ଭୁଲ ହେବାର ନାହିଁ ହଁ ଲେଖିଲ ଦେଖି ଦରଶନ କୌଶ ହେଲା ସେମିତି ସବୁ ଲେଖିବ ବୁଝିଲ କି ନାହିଁ ଦରଶନ ଲେଖ ଜଲ୍ଦି ପୁଷ୍କର ହେଲା ଲେଖି ସାରିଲ ହଉ ଠିକ୍ ଅଛି ତାପରେ ଲେଖ ନାଗସାପ ଓଡ଼ିଆ ପଟେ ନାଗସାପ ଲେଖ ତାପରେ ଇଂଲିଶଟା ଲେଖ ଏପଟେ ଇଂଲିଶରେ ନାଗସାପ ନାଗସାପ ସେପଟେ ହିନ୍ଦୀ ଲେଖ ବୁଝିଲା ଲେଖ ସରିଲା କାନା ହିନ୍ଦୀରେ ଲେଖିନୁ ଏତେ ଲେଟ୍ କଲେ ହେବନି ସମସ୍ତେ ଲେଖି ସାରିଲେ ତୁମେ କ'ଣ ପାଇଁ ଲେଖିନ ପର୍ଯ୍ୟନ୍ତ ଲେଖ ଜଲ୍ଦି ସରିଗଲା ତାପରେ ଲେଖ ସରିଲା ତା ଚାଲୁଛି ତ ଅଭିଳାଷ ହେଲା ଏପଟେ ଓଡ଼ିଆ ପଟେ ଅଭିଳାଷ ଲେଖ ଓଡ଼ିଆ ପଟେ ଇଂଲିଶ ପଟେ ଏପଟେ ଲେଖ ହିନ୍ଦୀ ପଟେ ଏପଟେ ଲେଖ ବୁଝିଲା ଲେଖ ସରିଗଲା ହର୍ଷିକାର ଗୋଟେ ଡାକିଲେ ତାପରେ ଲେଖ ସମୀରଣ ସମୀରଣ କୌଶ ସ୍ପେଲିଂ ଠିକ୍ଠାକ୍ ଲେଖିବ ଓଡ଼ିଆ ହିନ୍ଦୀ ଇଂଲିଶ ଓକେ ଦୁଇ ଗାର ସରିଲା ତାପରେ ହର୍ଷକାର ଦେଖ ଲେଖ ଶୁଭ ଦିନ ହେଲା ଶୁଭ ଦିନ ଓଡ଼ିଆ ଇଂଲିଶ ହିନ୍ଦୀ ହର୍ଷକାର ସରିଲା ତାପରେ ଦୀର୍ଘକାର ଲେଖ ଲେଖ ସୂତା ହାଟ ସୂତା ହାଟ ଦୀର୍ଘକାର ହଁ ଆସ ଆସ ବନ୍ଦ କର ଚାଲିଲା କି ଦେଖ ତାପରେ ଦେଖ ଶୁଣ ତାପରେ ଲେଖ ବୃଷଭାନୁ ବୃଷ ଭରାକର ଭା ନରହସ୍କାର ନୁ ବୃଷଭାନୁ କୌଶ କେଉଁଠି ଲାଗୁଛି ଆକାର କେଉଁଠି ଲାଗୁଛି ହର୍ଷକାର ସେଇଭଳିଆ ହିନ୍ଦୀ ଇଂଲିଶ ଲେଖିବ ବୁଝିଲ କି ନାହିଁ ବନ୍ଦ କର ଟିକେ ସରିଲା ଏଟା ସମସ୍ତେ ସରିଗଲା ତାପରେ ଏକାର ଏକାର ଡାକ ଲେଖା ଲେଖ ଗଣେଶ ମୁଁ ଛାଡ଼ି ଦେଇଛି ଗଣେଶ ଗଣେଶ ଲେଖ ତାପରେ ଏକାର ସରିଲା ସମସ୍ତେ ସରିଗଲା ତାପରେ ଲେଖ ବୈଶାଖ ବର ଏକାର ବୈ ସରାକର ସା ଖ କୌଶ ସ୍ପେଲିଂ ସେଇ ସବୁ ଅନୁସାରେ ଲେଖିବ ବୁଝିଲ ହଉ ଲେଖ ହେଲା ଲେଖି ସାରିଲ ସମସ୍ତେ ଲେଖି ସାରିଲ ତାପରେ ଲେଖ ଓକାର ଲେଖ ପରିତୁଷ ରରେ ହର୍ଷକାର ଦେବ ତରେ ଓକାର କୌଶ ହେଇ ଅନୁସାରେ ଲେଖିବ ବୁଝିଲ ଲେଖିଲ ସମସ୍ତଙ୍କର ସରିଲା ଦିଶା ଆସ୍ଥା ହାଉଳି କେକଣ୍ଟ ହଉ ଲେଖ ସୌଦାଗର ଔକାର ସୌ ଦା ଦରିଆକାର ଦା ଗର ଆକାର ଫାକର ଦେଇନା ସବୁ ଲେଖିବ ହିନ୍ଦୀ ଇଂଲିଶ ଓଡ଼ିଆ ହଁ ଲେଖ ହେଲା ଏ ସମସ୍ତେ ଖାତା ଦିଅ ଏ ସମସ୍ତେ ସରିଗଲା ସମସ୍ତେ ଫିଙ୍ଗି ଦିଅ ଏଠି ସମସ୍ତେ ଦେଖାଯିବ ରଖିଦିଅ ଏଠି ରଖିଦିଅ ସମସ୍ତେ ଦେଖ ଭିଡ଼ିଓ ବନ୍ଦ କରିଦେ